ବନ୍ୟା ଆଶଙ୍କା। ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁ ବଢୁଛି ଜଳସ୍ତର। ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ କେତେ ପ୍ରସ୍ତୁତ ପ୍ରଶାସନ? କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ଆଲର୍ଟ। ଖୋଲୁଛି ଗୋଟିଏ ପରେ ଗୋଟିଏ ହୀରାକୁଦ ଗେଟ୍। ତଳ ମୁଣ୍ଡରେ ବଢୁଛି ବନ୍ୟା ଆଶଙ୍କା। ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ହୀରାକୁଦରେ ଜଳସ୍ତର 670.25 ଫୁଟ ରହିଛି। ବର୍ତ୍ତମାନ ହୀରାକୁଦକୁ ସେକେଣ୍ଡ ପ୍ରତି 492,911 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 156,676 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର ବିପଦ ସଂକେତ 95.40 ଫୁଟ ଥିବା ବେଳେ ବର୍ତ୍ତମାନ ତାହା 88.10 ଫୁଟ ରହିଛି। ତଳ ମୁଣ୍ଡରେ ବନ୍ୟା ଆଶଙ୍କା ବଢୁଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ବାଲିବସ୍ତା ପ୍ୟାକ୍ କରାଯାଉଛି। ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଜ୍ ହେଇନାହିଁ, ଏକ୍ସେପ୍ଟ ଟୁ ଫ୍ୟୁ ବ୍ରିଜେସ୍, ସ୍ମଲ୍ ବ୍ରିଜେସ୍। ୱାନ୍ ଗୋଟେ ସେ ବନ୍ଧ ଡିଓ ଟିଆରି ଅଣ୍ଡର ରସଦପୁର ବ୍ଲକ୍, ଯାଜପୁର ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀରେ ହେଇଛି। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି, ୱାନ୍ ଅଫ୍ ଦି ରାଇଟ୍ରେ ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ବିପଦ ସଂକେତ ଠାରୁ ମହାନଦୀର ଜଳସ୍ତର ଯଥେଷ୍ଟ ତଳେ ଥିଲେ ବି କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ କଟକ ସଦରର ଅନେକ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବ୍ୟାକ୍ ୱାଟର ସାପୁଆ ନଈରେ ପ୍ରବେଶ କରିଛି, ଫଳରେ ଧୂସୁରିଆ, ଘଣ୍ଟିଖାଲ, ପଖଡ଼ି, ମଞ୍ଚେଶ୍ୱର ଆଦି ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଁ, ଆମେ ସବୁ ବର୍ଷ କ୍ଷତି ସହୁଛୁ, ଏ ବର୍ଷ ବି ବହୁତ ଟିକେ ସହିଲୁ। ନୂଆ ଫଳି ଆସୁଥିଲା, ବୁଡ଼ିଗଲା ଆଉ। ଆମେ ପା ପୋଟଳ କରିଥିଲି 7 ଗୁଣ୍ଠୁ, ଭେଣ୍ଡି 2 ଗୁଣ୍ଠୁ, ଛୋଲି ଛଚିନ୍ଦ୍ରା 2 ଗୁଣ୍ଠୁ, ଆଉ ଇଏ କାକୁଡ଼ି କରିଥିଲି ସବୁ ଏମିତି ଆଉ। ସବୁ ଏଇ ବନ୍ୟା ପାଣିରେ ବୁଡ଼ିଗଲା, ତେଣୁକରି ଆମେ ବହୁତ ମାନେ ସବୁ 3 ବର୍ଷ ଭିତରେ ଏଇଭଳିଆ ଅବସ୍ଥା ଆମେ ଭୋଗ କରୁଛୁ। ତେଣୁ କରଜ କରିକି ଟଙ୍କା ଲଗାଉଛୁ, କିନ୍ତୁ ଟଙ୍କାଟେ ପାଉନୁ। ଠିକ୍ ଫଳିବା ଟାଇମ୍ରେ ଆମକୁ ଏମିତିଆ ଦୁର୍ବିପାକ ଆସି ପହଞ୍ଚି, ତେଣୁ ଚାଷୀ ଜଣ ହତାଶ, ବାଙ୍କି ଚାଷୀ ସମ୍ପୂର୍ଣ୍ଣ ହତାଶ। ବନ୍ୟା ଆଶଙ୍କାରେ ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ବିଭାଗୀୟ ଅଧିକାରୀ ଓ ସିନିୟର ଅଫିସରମାନଙ୍କୁ ଆଲର୍ଟ କରାଯାଇଛି। ତଳମୁଣ୍ଡରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାବେଳେ ଘାଇ ବିପଦ ବଢ଼ାଉଛି। ଏପରି ସ୍ଥିତିରେ ହୀରାକୁଦରେ 12ଟି ଗେଟ୍ରେ ଜଳ ନିଷ୍କାସନ ହେଉଥିବାରୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ସମ୍ବଲପୁରରୁ ମଳୟ, ବୁର୍ଲାରୁ ଜ୍ୟୋତି କୁମାର ନନ୍ଦ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।